मोराल जगाना है, भारत बनाना है। डियर फ्रेंड्स, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସୁଛି, ଯେଉଁ ଭିଡ଼ିଓଟିରେ ଆପଣମାନଙ୍କର ପିଓଏସ୍ରେ MTG ଅଛି, ପେ ଆଉଟ୍ରେ MTG ଅଛି, ଆପଣ ତାଙ୍କୁ କିଭଳି ଇ ୱାଲେଟ୍କୁ ନେବେ ଏବଂ ଇ ୱାଲେଟ୍ରେ କିଭଳି ଆପଣମାନେ ତାକୁ ଜଏନିଂ କରିବେ, ଅପଗ୍ରେଡ଼୍ କରାଇବେ। ବିଶେଷ କରି ମୁଖ୍ୟ ତ କିଭଳି ଇ ୱାଲେଟ୍ରେ ଆପଣମାନେ ନିଜର ଆଇଡ଼ିକୁ ଅପଗ୍ରେଡ଼୍ କରିବେ ବା ଜଏନିଂ କରାଇବେ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଆଦୌ ସ୍କିପ୍ କରିବେ ନାହିଁ। ଭଲ ଭାବରେ ଥରେ ଦୁଇଥର ଦେଖିଦେଲେ ଆପଣମାନେ କନଫର୍ମ ହେଇଯିବେ। କହିବି ଆପଣଙ୍କୁ ଯେ ଏହାକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯେଉଁଟାକି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ସର୍ବପ୍ରଥମେ ଆପଣ ନିଜର ID ଖୋଲନ୍ତୁ। ID ଖୋଲିବା ପରେ ଆମେ କିଭଳି କ'ଣ କରିବା, ତାକୁ ଦେଖିବା ଏବଂ ବୁଝିବା। ମୁଁ ବର୍ତ୍ତମାନ ID ଗୋଟିଏ ଖୋଲୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ID ଖୋଲିଲି। ID ଖୋଲିବା ପରେ ତାର କ୍ୟାପଚା ଯାହା ମାଗୁଛି ଆପଣ ଦେବେ। କ୍ୟାପଚାକୁ ଭୁଲ କରିବେ ନାହିଁ, ନହେଲେ ID ବାର ବାର ଖୋଲିବ ନାହିଁ। ଏଇଟା ଟିକେ ଗୁରୁତ୍ୱ କଥା, ନହେଲେ ID ଖୋଲିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ବର୍ତ୍ତମାନ କ୍ଲିକ୍ କରୁଛି କାହାକୁ ନା କ୍ୟାପଚାକୁ। ତାପରେ କ୍ୟାପଚା ଦିଅନ୍ତୁ। କ୍ୟାପଚା ଦେଲା ପରେ ସବମିଟ୍ କରନ୍ତୁ। ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ଯେତେବେଳେ ଖୋଲୁଛନ୍ତି, ଆପଣ ଡାଇରେକ୍ଟ ଗୁଗୁଲକୁ ନ ଯାଇକି ଆପଣ ଗୋଟେ କାମ କରନ୍ତୁ, ଏଇ ଆଇଡ଼ିଟିକୁ ଡେସ୍କଟପ୍ ମୋଡ଼୍ରେ ଆପଣ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ କ'ଣ? ଆପଣ ଦେଖନ୍ତୁ, ଆପଣ ID ଖୋଲିଲା ପରେ ଆପଣଙ୍କ ମୋବାଇଲରେ ଥ୍ରୀ ଡଟ୍ ରାଇଟ୍ କର୍ଣ୍ଣରରେ ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଏଇ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅଛି। ଏଇ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ଏଇଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଟା ବ୍ଲୁ ହେଇଗଲେ ଆପଣଙ୍କର ଏଇଟା ଡେସ୍କଟପ୍ ସାଇଟ୍ ମୋଡ଼୍ରେ ରହିଯିବ। କେମିତି ରହିବ ଦେଖନ୍ତୁ, ମୁଁ ସେଇଟାକୁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କଲି, ଆପଣଙ୍କୁ ପୁରା ମୋବାଇଲ, ଏଇ ଦେଖନ୍ତୁ, ଏଇଟା ଯେଉଁ ରହିଛି, ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଏକ୍ସେଲ୍, ଏଇଟା ଏଇଭଳି ଗୋଟିଏ ରହିବ। ଆପଣଙ୍କୁ ବାର ବାର ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ। ତେଣୁ ଏଇଟାକୁ ଆପଣ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ ଆମେ କିଭଳି ଭାବରେ ଆମର ଆଇଡ଼ିକୁ ର MTGକୁ ଆମେ କିଭଳି ଭାବରେ ଇ ୱାଲେଟ୍କୁ ନେବା। ଦେଖନ୍ତୁ, ଲେଫ୍ଟ କର୍ଣ୍ଣରରେ, ମୁଁ ଟିକେ ବଡ଼ କରିଦେଉଛି ଆପଣ ସ୍କ୍ରିନ୍କୁ, ଲେଫ୍ଟ କର୍ଣ୍ଣରରେ ଦେଖନ୍ତୁ, ଲେଫ୍ଟ କର୍ଣ୍ଣରରେ ଗୋଟିଏ, ସରି, ଦେଖନ୍ତୁ, ଲେଫ୍ଟ କର୍ଣ୍ଣରରେ ହୋମ୍ ଅଛି। ହୋମ୍ ଅଛି। ହୋମ୍କୁ ଆପଣ ସେଇ ଯେଉଁ ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଗୋଟେ ହୋମ୍ ଅଛି, ଗୋଟେ ମେନୁ ଚିହ୍ନ ଅଛି। ଏଇ ମେନୁ ଚିହ୍ନଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯିବ, ଏଇଠି ଦେଖନ୍ତୁ, MTG ସବୁ ଅପସନ୍ ଗୁଡ଼ିକ ଆସିଯିବ। MTG digital assets earning, ଆପଣ ଏଇଠି ତାକୁ କ୍ଲିକ୍ କରନ୍ତୁ। ଡିଜିଟାଲ ଆସେଟ୍ସ ଆର୍ନିଂକୁ କ୍ଲିକ୍ କରନ୍ତୁ। ଏଇ ଯେଉଁ ଡିଜିଟାଲ ଆସେଟ୍ସ ଆର୍ନିଂ, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର POS ଲାଷ୍ଟକୁ ଦେଖନ୍ତୁ, ଯେଉଁ ରହିଛି POS transfer, ଏଇଠି ଆପଣଙ୍କର ଥିବ। ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ଅଛି, ତିନୋଟି ଅପସନ୍ ଅଛି। ଗୋଟେ ହେଉଛି ୱିଡ୍ରାଲ୍ ଅଛି, ଗୋଟେ ଇ ୱାଲେଟ୍ ଅଛି, ଗୋଟେ ରିଷ୍ଟେକିଂ ଅଛି। ଆପଣଙ୍କର MTG ଯଦି ପେ ଆଉଟ୍ରେ ନାହିଁ, ଆପଣ ଏଇଠୁ ଡାଇରେକ୍ଟ ରିଷ୍ଟେକିଂ କରିପାରିବେ। ଆପଣଙ୍କର POSରେ ଯାହା ଅଛି, ଇ ୱାଲେଟ୍କୁ ଆବଶ୍ୟକ ନାହିଁ ନେବାରେ। ଆପଣ ଡାଇରେକ୍ଟ ଏଇଠି ରିଷ୍ଟେକିଂ କରିପାରିବେ। କେମିତି କରିବେ ନା, ଆପଣ ପ୍ରଥମେ ଏଇଠି ଲେଖନ୍ତୁ ମୁଁ total coin to be moved। ଆପଣ, ମୁଁ ରିଷ୍ଟେକିଂ କଥା କହୁଛି, ଆପଣ ଲେଖିଲେ 10 ଅଛି, 20 ଅଛି, ଯାହା ଅଛି ଆପଣ ଲେଖନ୍ତୁ। ଲେଖିଲା ପରେ ଏଠି ରିଷ୍ଟେକିଂ କ୍ଲିକ୍ କରନ୍ତୁ। ରିଷ୍ଟେକିଂ କ୍ଲିକ୍ କଲା ପରେ ଅପଡ଼େଟ୍ ହେଇକି ଆସିବ ଆପଣଙ୍କର। ଏଇଠି ସିଲେକ୍ଟ ଆପଣ ଏଇଠି କରନ୍ତୁ 25 40, ଯାହା କରିବେ 40 କରନ୍ତୁ, 25 କରନ୍ତୁ। ତାପରେ ଏଇଠି ବ୍ରାଞ୍ଚ ନେମ୍ ଲେଖନ୍ତୁ। ବ୍ରାଞ୍ଚ କ'ଣ? ମଧୁପୁର, HUPUR। ଏଇ ମଧୁପୁର ବ୍ରାଞ୍ଚ ଆସିଗଲା ଦେଖନ୍ତୁ। ଏଇଠି ଟଚ୍ କରିଦିଅନ୍ତୁ, ସେ ଅପଡ଼େଟ୍ ହେଇକି ବାହାରିବ, କିଛି କରିବେନି। ତାପରେ ସେଣ୍ଡ OTP କରନ୍ତୁ। ସେଣ୍ଡ OTP ଏଇଠି ଅଛି, କରନ୍ତୁ ସେଣ୍ଡ OTP। Send OTP କଲା ପରେ OTP ଆସିବ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ OTP ଆସିବ। ସେଇଠି ଆପଣ OTPଟି ଦେଲା ପରେ ଆଡ଼୍ ଫର୍ ରିଷ୍ଟେକିଂ। ତାପରେ ଗୋଟିଏ ଯେଉଁ ରହିଛି ଏଇଟା, ଏଇଟାକୁ କ୍ଲିକ୍ କରନ୍ତୁ। OTP ଦିଅନ୍ତୁ, ଆଡ଼୍ ଫର୍ ରିଷ୍ଟେକିଂ। ଆଉ ଟିକେ ବଡ଼ କରିଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଦେଖନ୍ତୁ। ଏଇଠି ଲେଖିଲେ, କ'ଣ ଲେଖିଲେ ଦେଖନ୍ତୁ। ଆପଣ କ'ଣ ଲେଖିଲେ ଏଠି? 10 ଲେଖିଲେ। ଯଦି 10ଟା ଅଛି, 10ଟା ଲେଖିବେ। ଯେତିକି ଥିବ ଆପଣ ଲେଖିବେ। ରିଷ୍ଟେକିଂ ମାରିଲେ, ଯଦି ୱିଡ୍ରାଲ୍ ଅଛି, ୱିଡ୍ରାଲ୍ କରିବାର ଅଛି, ୱିଡ୍ରାଲ୍ କରିବେ। ୱିଡ୍ରାଲ୍ଟା ମୁଁ ପରେ କହିବି ଆପଣଙ୍କୁ। ଇ ୱାଲେଟ୍କୁ ନେବାର ଅଛି, ଇ ୱାଲେଟ୍କୁ ନେବେ। କାରଣ ପେ ଆଉଟ୍ ଆଉ ପିଓସ୍ ଉଭୟକୁ ନେଇକି ୱାଲେଟ୍ରେ ଆପଣ କେମିତି କରିବେ, ୟା ପରେ ମୁଁ ଯାଉଛି। ୟା ପରେ ଆପଣ ଦେଖନ୍ତୁ, ଏଇଠି OTP click କରନ୍ତୁ। କେବଳ ରିଷ୍ଟେକିଂ, ପିଓଏସ୍ ଆପଣଙ୍କ ପାଖରେ ଅଛି, ପେ ଆଉଟ୍ ନାହିଁ, ମ୍ୟାଚିଂ ନାହିଁ। ତାପରେ ଏଇଟା ଆପଣ କରନ୍ତୁ। କଲା ପରେ ଆଡ଼୍ ଫର୍ ରିଷ୍ଟେକିଂ କ୍ଲିକ୍ କରନ୍ତୁ, ଡନ୍ ହେଇଯିବ। ଆପଣଙ୍କର ରିଷ୍ଟେକିଂ ହେଇଗଲା, 40 ମନ୍ଥସ୍ ହଉ, 25 ମନ୍ଥସ୍ ହଉ। ତାପରେ ଆମେ ଯିବା ପୁଣି ସେ ମେନୁକୁ ଫେରିବା। ସେ ମେନୁକୁ ଯିବା। ମେନୁକୁ ଗଲା ପରେ ଆମେ କେମିତି ପିଓଏସ୍କୁ, ପେ ଆଉଟ୍କୁ ୱାଲେଟ୍କୁ ନେବା? ପୁଣି MTG ଡିଜିଟାଲକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସବୁ ଅପସନ୍ ଗୁଡ଼ିକ ଆସିବ। ଆପଣ ଦେଖନ୍ତୁ, ଏଇଠି ପେ ଆଉଟ୍ ୱିଡ୍ରାଲ୍ ଅଛି। Pay out, transfer MTG pay out to e wallet, ଏଇଠି ମଧ୍ୟ କ୍ଲିକ୍ କରିବା। MTG pay out, transfer pay out to e wallet। ଏଇଠି ମଧ୍ୟ ଆପଣ ଦେଖନ୍ତୁ, ଏଇଠି ତିନୋଟି ଜିନିଷ ଅଛି। ଦେଖନ୍ତୁ, ଉପରେ ଟୋଟାଲ୍ ପେ ଆଉଟ୍ ଆପଣଙ୍କର ବାଲାନ୍ସ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, MTG pay out balance ଅଛି। ତାପରେ ଦେଖନ୍ତୁ, ଏଠି ତିନୋଟି ଅପସନ୍ ଅଛି। ଦେଖନ୍ତୁ, ତିନୋଟି ଅପସନ୍ କ'ଣ ନା, ଆପଣ ଦେଖନ୍ତୁ, ଗୋଟେ ହେଉଛି ବାଲାନ୍ସ, ଗୋଟେ ଇ ୱାଲେଟ୍, ଆଉ ଗୋଟେ amount to be transfer। Amount to be transfer କେଉଁଟା ନା ଆପଣଙ୍କର ପେ ଆଉଟ୍ ଯେଉଁଟା ମ୍ୟାଚିଂ। ଏଇଟା ହେଉଛି ଟୋଟାଲ୍ ପେ ଆଉଟ୍ ବାଲାନ୍ସ ଆପଣଙ୍କର। ଏଇ ଯେଉଁ ଏମାଉଣ୍ଟ ଟୁ ବି ଟ୍ରାନ୍ସଫର୍ଡ କେଉଁଟା? ଉପରଟା ତଳକୁ ଆସିବ। ଉପରେ ଯେତେ ଲେଖାଯାଇଛି, ଆପଣ ସେଇଟାକୁ ଏଇଠିକି ଆଣିବେ। ଟୋଟାଲ୍ ପେ ଆଉଟ୍ ଆପଣଙ୍କର ମ୍ୟାଚିଂ ବାଲାନ୍ସ ଉପରେ ଯାହା ଥିବ। ଲାଷ୍ଟ ଘର ଯେଉଁ ଅଛି ଦେଖନ୍ତୁ, ସବମିଟ୍ ଉପରେ ଯେଉଁ ଘର ଅଛି, enter amount to be transferred, ସେଇଠି ହିଁ ଆକୁ ଲେଖନ୍ତୁ। ଧରନ୍ତୁ 50 ଅଛି, ଏଇଠି 50 ଲେଖିବେ, 50 ଲେଖନ୍ତୁ। ଏଇଠି 50 ଲେଖିବେ। 50 ଲେଖିଲା ପରେ ଆପଣ ଏଇଠି ସବମିଟ୍ କରିବେ, ଆପଣ ଇ ୱାଲେଟ୍କୁ ପଳାଇବ। ଇଏ ଗଲା ଗୋଟିଏ ପାର୍ଟ। ତାପରେ ଆସିବା ଆମେ ଇ ୱାଲେଟ୍ରେ କେମିତି ID upgrade joining କରାଇବା। ଦେଖନ୍ତୁ, ପୁଣି ସେଇଠିକି ଯିବା, ସେଇ MTG digital assets ଆଣିକି ଯିବା। ଏଇଠି ଆପଣ ଦେଖନ୍ତୁ, ମୁଁ ଗୋଟିଏ କହୁଛି, ସବୁ ଅପସନ୍ ଏଇଠି ଅଛି। ଦେଖନ୍ତୁ, ଏଇଠି ଗୋଟିଏ ଯେଉଁ ରହିଛି, ଏଇଟାକୁ ଭଲ ଭାବରେ ଦେଖନ୍ତୁ, MTG joining upgrade. ଆପଣ ଏଇଠି ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପେ ଆଉଟ୍କୁ ନେଇ ଆସିଛନ୍ତି ଇ ୱାଲେଟ୍କୁ, ଆପଣଙ୍କର ପିଓଏସ୍କୁ ନେଇ ଆସିଛନ୍ତି ଇ ୱାଲେଟ୍କୁ। ଉଭୟ ଗୋଟିଏ ଜାଗାରେ ଇ ୱାଲେଟ୍ରେ ରହିଛି। ଆପଣ ଧରନ୍ତୁ ଇ ୱାଲେଟ୍ରେ ଆଗେ ଚେକ୍ କରିଦେବେ ଆପଣଙ୍କର କେତେ କଏନ୍ ହେଲା। ଆପଣ ଇ ୱାଲେଟ୍ରେ ଦେଖିଦେବେ କେତେ କଏନ୍ ଇ ୱାଲେଟ୍ରେ ଅଛି। ଯେ ଯେଉଁ e wallet to e wallet transfer ଅଛି, ସେଇଠି ବି କ୍ଲିକ୍ କରିଦେଲେ ଜଣାପଡ଼ିବ, ବା ଯେଉଁ MTG pay out transfer to e wallet, ସେଇଠି ବି କ୍ଲିକ୍ କରିଦେଲେ ମଝି ଘରରେ ଦେଖୁଛନ୍ତି, ସେଇଠି ବି ଟୋଟାଲ୍ MTG ଲେଖାଯାଇଛି। ତେଣୁ ଏଇଠି କ'ଣ କରିବେ? ମନେ କରନ୍ତୁ ଆପଣଙ୍କର 100 କି 50ଟା କଏନ୍ ଅଛି, ଉଭୟ ପେ ଆଉଟ୍ ଏବଂ ପିଓଏସ୍ରେ ମିଶିକି ଆପଣ ଇ ୱାଲେଟ୍କୁ ଆଣିଛନ୍ତି। ଲେଖିଲେ 50। ଭଲ ଭାବରେ ଦେଖନ୍ତୁ, ମୁଁ ଏଇଠି କହୁଛି ଆପଣଙ୍କୁ। ଏଇଟା ହେଉଛି ଟୋଟାଲ୍ ଏମାଉଣ୍ଟ, ଲେଖିବେ ଯେତେ ଅଛି ଇ ୱାଲେଟ୍ରେ। ଏଇଠି ID ଦେବେ। ଏଇଠି ବ୍ରାଞ୍ଚ ଦେବେ। ତାପରେ ଏଠି ସିଲେକ୍ଟ ଅଛି, ଏଇଟା ଏତିକି କରିବେ। କରିସାରିଲା ପରେ ତଳକୁ ଯିବେ। ଦେଖନ୍ତୁ, ଏଇଠି 50, ଏଇଠି ID। ଆପଣ ଯାହାର ID, ନିଜ ID ଯଦି ଅପଗ୍ରେଡ଼ କରୁଛନ୍ତି, ନିଜ ID ଦେବେ। ଯଦି କାହାର ID କି ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପାର୍ଟନର ବା ସେକେଣ୍ଡ ID ବା କୌଣସି ଆଇଡ଼ିକୁ, ତେଣୁ ସେଇଠି ଆଇଡ଼ିଟି ଦେବେ। ମୁଁ ଦେଖନ୍ତୁ ଗୋଟିଏ ID ଦେଉଛି ବର୍ତ୍ତମାନ। ସେଇଠି ନାଁ ବାହାରିବ। ଆପଣ ଦେଖନ୍ତୁ, ମୋ ଆଇଡ଼ିଟି ମୁଁ ଦେଉଛି 954228। ଏଇଠି ଦେଲି। ତାପରେ କ'ଣ କରିବେ? ବ୍ରାଞ୍ଚକୁ କ୍ଲିକ୍ କରିବେ। ତାପରେ ବ୍ରାଞ୍ଚକୁ କ୍ଲିକ୍ କଲେ ନେମ୍ ଆସିବ। ଆପଣ ବ୍ରାଞ୍ଚକୁ କ୍ଲିକ୍ କଲା ପରେ ଦେଖନ୍ତୁ, ନାଁ ପଳେଇ ଆସିଲା, ମୋ ନାଁ ପଳେଇ ଆସିଲା, ନରହର ସେଠି। ଏଇଠି ବ୍ରାଞ୍ଚ ନେମ୍ କ'ଣ ଦେବେ? ମଧୁପୁର, MADHUPUR। ଏଠି ଦେଖନ୍ତୁ, ପଳେଇ ଆସିଥିବ ମଧୁପୁର। ଟିକେ ଉପରକୁ ଟେକି ଦେଲେ ମଧୁପୁର ବ୍ରାଞ୍ଚ ନେମ୍ ପଳେଇ ଆସିବ। ଆପଣ ଏଇଟାକୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସିଲେକ୍ଟ, ଏଠି ସିଲେକ୍ଟ ଅଛି, 25, 40 ଯାହା କରିବେ। ଆପଣ ବର୍ତ୍ତମାନ କ'ଣ କରିବେ ନା, କେଉଁଠୁ ଆସିବ ଆପଣଙ୍କର ଇ ୱାଲେଟ୍। ଏଇ ଇ ୱାଲେଟ୍କୁ କ୍ଲିକ୍ କରିବେ। ତଳକୁ ଅଛି, ଦେଖନ୍ତୁ, ମୁଁ ଦେଖାଉଛି, ଇ ୱାଲେଟ୍ର ସେଣ୍ଡ OTP। ଏଇ ଯେଉଁ ସେଣ୍ଡ OTP click କରିବେ। ସେଣ୍ଡ OTP click କଲା ପରେ ଦେଖିବେ, ଆପଣଙ୍କର OTP ଆସିବ। OTP ଆସି ସାରିଲା ପରେ ଆପଣ କ'ଣ କରିବେ ନା, ଏଇ ପେକୁ କ୍ଲିକ୍ କରିବେ। ଏଠି OTP, enter OTP କରିବେ। ଏଠି ପେକୁ କ୍ଲିକ୍ କରିବେ। ଆପଣଙ୍କର ଯାହା ID upgrade କରିବା ପାଇଁ ଚାହୁଁଥିବେ, ID upgrade ହେଇଯିବ ବା ଜଏନିଂ କରିବା ପାଇଁ ଚାହୁଁଥିବେ, ତାଙ୍କ ID joining ହେଇଯିବ ବା ନିଜ ID ସେଠି ଦେଉଛନ୍ତି ଅପଗ୍ରେଡ଼ କରିବା ପାଇଁ, ନିଜ ID ବି ଅପଗ୍ରେଡ଼ ହେଇକି ଡନ୍ ଲେଖେଇବ। ଏ ହେଉଛି ଥିଲା ଆଜିର ଭିଡ଼ିଓ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିପାରିବେ ଯେ କେମିତି ଆମେ ଏହାକୁ ଭଲ ଭାବରେ ଅପଗ୍ରେଡ଼ କରିବା। କାରଣ ବହୁତ କଲ୍ ବି ଆସୁଥିଲା, ଦୁଇ ତିନି ଜଣ ସାର୍ ବି କଲ୍ କରିଥିଲେ, କେମିତି ଆମେ ଏଟାକୁ ଅପଡ଼େଟ୍ କରିବା, ଅପଗ୍ରେଡ଼ କରିବା, ଜଏନିଂ କରିବା। ତେଣୁ ସେଇଟା ହିଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଲି। ଆପଣ ଭଲ ଭାବରେ ଟିକେ ଭିଡ଼ିଓଟିକୁ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ତେଣୁ ଆଉ ଗୋଟିଏ କଥା, ଯେଉଁଟା ଅପଡ଼େଟ୍ ଥିଲା ବର୍ତ୍ତମାନ, ଯେଉଁଟାକି ଆମେ ଦେଖୁଥିଲେ, ସେଇଟାକୁ ମୁଁ ଦେଖୁଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଯେଉଁ ID, ଏଇ ଯେଉଁ ଅଟୋ PS ରିଷ୍ଟକିଂ, ଏଇଟା ହେଉଛି ଏରର୍ ହେଇକି ରହୁଛି। କ'ଣ ପାଇଁ ନା, ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଯେଉଁ 40 ମନ୍ଥସ୍ ଏବଂ 25 ମନ୍ଥସ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତେଣୁ ସବୁ ଧୀରେ ଧୀରେ ପୁଣି ଓପନ୍ ହେଇଯିବ। ତେଣୁ ଆମେ କେତେ କଏନ୍ କରିଛନ୍ତି, କ'ଣ କରିଛନ୍ତି, ସେଇଟା ହିଁ ଶୋ କରୁଥିଲା, କେଉଁ ଡେଟ୍ରେ କ'ଣ, ସେଇଟା ବର୍ତ୍ତମାନ ଶୋ କରୁନାହିଁ। ଆପଣମାନଙ୍କର କିଛି ଦିନ ପରେ ସେଇଟା ଶୋ କରିବ। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କମ୍ପାନୀର ସିଷ୍ଟମ୍ ପୁରା 100% ଆପଣମାନଙ୍କୁ ଲେଜର୍ ମେଣ୍ଟେନ୍ କରିକି ଦେଉଛି। ତେଣୁ ଆପଣମାନେ ଏଇଭଳି ଇଏ କରିବେ। ଲମ୍ବା ଭିଡ଼ିଓଟି ଲମ୍ବା ହେଇଗଲା, ଟିକେ ଭଲ ଭାବରେ ଟିକେ ବୁଝିବେ। ରହିଲି, ଧନ୍ୟବାଦ।